ଧରାବି ପୁନର୍ ବିକାଶ ପ୍ରକଳ୍ପର କାମ ସରକାରୀ ସର୍ବେକ୍ଷଣକୁ ମିଳିଲା ସ୍ଥାନୀୟ ଅଧିବାସୀଙ୍କ ସମର୍ଥନ। ଧରାବି ଏବଂ ଏହାର ଆଖପାଖ ଅଞ୍ଚଳକୁ ନେଇ ଗଠିତ ନବଗଠିତ ସଂଘ ରାଜ୍ୟ ସରକାରଙ୍କ ଦ୍ୱାରା ଚାଲିଥିବା ସର୍ବେକ୍ଷଣକୁ ସମର୍ଥନ ଦେଇଛି। $3 ବିଲିୟନ୍ର ଧରାବି ପୁନର୍ବିକାଶ ପ୍ରକଳ୍ପକୁ ଆଦାନୀ ଗ୍ରୁପ୍ ଦ୍ୱାରା ବିକଶିତ କରାଯାଉଛି। ଏ ପ୍ରକଳ୍ପରେ ଧରାବିର ପ୍ରାୟ 10 ଲକ୍ଷ ବାସିନ୍ଦାଙ୍କ ଜୀବନଶୈଳୀରେ ପରିବର୍ତ୍ତନ ହେବାକୁ ଯାଉଛି। ଏଥିପାଇଁ March 18, 2024 ରାଜ୍ୟ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ସର୍ବେକ୍ଷଣରେ ଏବେ ସୁଦ୍ଧା ଘର ଘର ପହଞ୍ଚି 10,000 ପରିବାରର ଯାଞ୍ଚ ସମ୍ପୂର୍ଣ୍ଣ ହୋଇଛି, ଯେତେବେଳେ କି 21,000ରୁ ଅଧିକ ଆବାସର ଗଣନା କରାଯାଇସାରିଛି। ଏଥିରେ ଧରାବିର ସାଧାରଣ ବାସିନ୍ଦାଙ୍କ ସହ ବ୍ୟବସାୟିକ ଅନୁଷ୍ଠାନ, ଦୋକାନ ଏବଂ ଧାର୍ମିକ ସ୍ଥଳୀ ସାମିଲ ଅଛି। ସିଟିଜେନ୍ ଆଣ୍ଡ ସୋସାଇଟି ଡେଭଲପମେଣ୍ଟ ୱେଲଫେୟାର ସଂଗଠନ ପକ୍ଷରୁ ଧରାବି ରିଡେଭଲପମେଣ୍ଟ ପ୍ରକଳ୍ପର ସିଇଓଙ୍କୁ ଭେଟି ଯଥାଶୀଘ୍ର ସର୍ଭେ କାର୍ଯ୍ୟ ଶେଷ କରିବାକୁ ଅନୁରୋଧ କରାଯାଇଛି। ଆଉ ବିଳମ୍ବ ନକରି ସର୍ଭେ କାମ ଶେଷ କରିବାକୁ ଅନୁରୋଧ କରିଛନ୍ତି। ଧରାବି ପୁନର୍ବିକାଶ ପ୍ରକଳ୍ପର ସିଇଓଙ୍କୁ ଭେଟି ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି ସିଟିଜେନ୍ ଆଣ୍ଡ ସୋସାଇଟି ଡେଭଲପମେଣ୍ଟ ୱେଲଫେୟାରର ପ୍ରତିନିଧି ମଣ୍ଡଳୀ, ଯେଉଁମାନେ କି ଧରାବି ବନାଓ ଆନ୍ଦୋଳନର ନାରା ଦେଇ ଆସୁଛନ୍ତି। ବଡ଼ କଥା ହେଲା, ଏହି ସର୍ବେକ୍ଷଣକୁ ବିରୋଧ କରି ଆସୁଥିବା ଲୋକମାନଙ୍କ ବିରୋଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ସଂଗଠନ। ସଂଗଠନ ପକ୍ଷରୁ କୁହାଯାଇଛି ଯେ ସର୍ବେକ୍ଷଣକୁ ବିରୋଧ କରୁଥିବା ଲୋକ ଯେ କେବଳ ସରକାରୀ କାର୍ଯ୍ୟକୁ ବିରୋଧ କରୁଛନ୍ତି ତା ନୁହେଁ, ଆଇନର ଉଲ୍ଲଂଘନ କରୁଛନ୍ତି। ଧରାବି ବାହାରେ ରହୁଥିବା କିଛି ଲୋକ କେବଳ ଯେ ସର୍ବେକ୍ଷଣକୁ ବିରୋଧ କରୁଛନ୍ତି ତା ନୁହେଁ, ପୁରା ପୁନର୍ବିକାଶ ପ୍ରକଳ୍ପକୁ ବିରୋଧ କରୁଛନ୍ତି। ଧରାବି ପୁନର୍ବିକାଶ ପ୍ରକଳ୍ପର 30ରୁ 40 ଜଣିଆ ଟିମ୍ ପ୍ରତିଦିନ ଏହି ଅଞ୍ଚଳରେ ଘରକୁ ଘର ବୁଲି ସର୍ଭେ କରୁଛନ୍ତି। ବର୍ଷାରେ ମଧ୍ୟ ଏମାନେ କାମ କରୁଛନ୍ତି। ଏଠାରେ ଅନୌପଚାରିକ ଭାବରେ ରହୁଥିବା ଲକ୍ଷାଧିକ ବାସିନ୍ଦାଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ କରୁଛନ୍ତି। ଧରାବି ପୁନର୍ବିକାଶ ପ୍ରକଳ୍ପ ପ୍ରାଇଭେଟ୍ ଲିମିଟେଡ୍ ହେଉଛି ମହାରାଷ୍ଟ୍ର ସରକାର ଏବଂ ଆଦାନୀ ଗ୍ରୁପ୍ର ଏକ ଜଏଣ୍ଟ ଭେଞ୍ଚର। ପାଖାପାଖି 600 ଏକର ଅଞ୍ଚଳରେ ପୁନର୍ବିକାଶ କରାଯିବ, ଯାହାକୁ ସମ୍ପୂର୍ଣ୍ଣ ହେବାକୁ ପାଖାପାଖି 7 ବର୍ଷ ଲାଗିବ। ଏ ପ୍ରକଳ୍ପ ସମ୍ପୂର୍ଣ୍ଣ ହେଲେ ଏଠାରେ ରହୁଥିବା ଅଧିବାସୀଙ୍କୁ ମାଗଣାରେ 350 ବର୍ଗଫୁଟ୍ର ଏକ ଫ୍ଲାଟ୍ ମିଳିବ, ଯେତେବେଳେ କି ଏଠାକାର ଅସ୍ଥାୟୀ ବାସିନ୍ଦାଙ୍କୁ ମୁମ୍ବାଇର ଅନ୍ୟ ଏକ ସ୍ଥାନରେ ଥଇଥାନ କରାଯିବ। 3D ମ୍ୟାପିଂରେ ଅଭିଜ୍ଞତା ରଖୁଥିବା ସଂସ୍ଥା ଜେନେସିସ୍ ଇଣ୍ଟରନ୍ୟାସନାଲ ଲିମିଟେଡ୍ ଏହି ଅଞ୍ଚଳର ମ୍ୟାପିଂ କରୁଛି, ଯେତେବେଳେ କି ବ୍ରିଟେନ୍ର ଏକ କନ୍ସଲ୍ଟାନ୍ସି ଫାର୍ମ ବ୍ୟୁରୋ ହେଭ୍ଲୋଡ୍ ଲିମିଟେଡ୍ ଏହାର ଭିତ୍ତିଭୂମିକୁ ନେଇଥିବା ଆବଶ୍ୟକତାକୁ ପୂରଣ କରିବ। ସେହିପରି ବୋଷ୍ଟନ୍ର ସାସାକି ଆସୋସିଏଟ୍ସ ଏହାର ଡିଜାଇନ୍ କାମ କରିବ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।